ସାଙ୍ଗମାନେ ଦେଖ, ମା ନାଁରେ ଗୋଟେ କଳଙ୍କ। ମା ମାନେ ନିଜ ପିଲାଙ୍କ ପାଇଁ ସାରା ଦୁନିଆ ଛାଡ଼ିବାକୁ ପ୍ରସ୍ତୁତ, ସବୁକିଛି ତ୍ୟାଗ କରିଦେବେ। କିନ୍ତୁ ଇଏ ଗୋଟେ ମା ଦେଖ, ଏମିତି ମା ବୟଫ୍ରେଣ୍ଡ ସହିତ ରହିବ ବୋଲି ଛୋଟ ଛୋଟ ନିଷ୍ପାପ ଶିଶୁ ଦୁଇଟିଙ୍କୁ ରସଗୋଲାରେ ବିଷ ମିଶାଇକି ଦେଇଦେଇଛି। ଦେଖ, ଆ ପାଇଁ ଆ ପ୍ରେମ ଏତେ ବଡ଼ ହେଇଗଲା। ମାନେ 10 ମାସ 9 ମାସ ଧରିକି ପେଟରେ ପିଲାକୁ ଜନ୍ମ କଲା, ସିଏ ତାଙ୍କ ପାଇଁ ବଡ଼ ହେଲାନି, ତା ପାଇଁ ପ୍ରେମ। ଏଭଳି ଚରିତ୍ରହୀନା ନାରୀଙ୍କୁ କ'ଣ କୁହାଯିବ ଟିକେ ଆପଣ କହିବେ ତ? ଆଜିକାଲି ଯୁଗରେ ପିଲା ପାଇଁ ମା କ'ଣ ନ କରୁଛି। ପିଲା ମିଳୁନି ବୋଲି ମା ମାନେ ବାଞ୍ଝ ଡାକ ଶୁଣୁଛନ୍ତି, ଆଉ ଆକୁ ମିଳିକି ସେ ସ୍ୱର୍ଗ ସୁଖକୁ ଛାଡ଼ିକି ଗୋଟେ କାହା ପଛରେ ଧାଇଁଛି, କୁଳାଙ୍ଗାର ପଛରେ।